ଜୟ ମା ଦୁର୍ଗା। ମୁଁ ସସ୍ମିତା। ଶୁଭ ଦଶହରା ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ଆଶା କରୁଛି ମାଆଙ୍କ ଆଶୀର୍ବାଦରୁ ସମସ୍ତଙ୍କର ଏହି ନବରାତ୍ରି ବା ଦଶହରା ଭଲରେ ଭଲରେ କଟିଥିବ। ଆମ ଗାଁରେ ମଧ୍ୟ ଦଶହରାକୁ ବହୁତ ଆଡ଼ମ୍ବର ସହିତ ପ୍ରତ୍ୟେକ ବର୍ଷ ପାଳନ କରିଥାଉ। ଆଜି ହେଉଛି ସେହି ଦଶହରା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମର କିଭଳି ଭାବରେ ପ୍ରସାଦ ବଣ୍ଟନ ହେଉଛି ଏବଂ ଏହି ପ୍ରସାଦ ବଣ୍ଟନ ସମୟରେ ଲୋକମାନଙ୍କ ମୁହଁରେ ଯେଉଁ ହସ ଅଛି, ସେମାନଙ୍କୁ ଦେଖି ଏମିତି ଲାଗୁଛି ଯେମିତି ମା ଦୁର୍ଗା ସମସ୍ତଙ୍କ ଜୀବନରେ ଥିବା ଦଶାକୁ ହରଣ କରି ନେଇଛନ୍ତି। ସେଥିପାଇଁ ତ ଆଜି ଦଶହରା। କାହିଁକି ନା ଯେତେବେଳେ ପ୍ରସାଦ ବଣ୍ଟାଯାଏ, ସେତେବେଳେ ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କ ମଧ୍ୟରେ ବିତରଣ କରିଥାଏ, ଯାହାଦ୍ୱାରା ଲୋକମାନଙ୍କୁ ସକାରାତ୍ମକ ଉର୍ଜା ମିଳିଥାଏ। ଶାସ୍ତ୍ର ଏବଂ ପୁରାଣ ଅନୁସାରେ ପୂଜା ଶେଷରେ ପ୍ରସାଦ ବାଣ୍ଟିବା ଆବଶ୍ୟକ। ପ୍ରସାଦ ବିନା କୌଣସି ପୂଜାକୁ ଅଧୁରା ବୋଲି ମନାଯାଇଥାଏ। ପ୍ରସାଦକୁ ସମସ୍ତଙ୍କୁ ସମାନ ଭାବରେ ବଣ୍ଟା ଯାଇଥାଏ, ସେ ଧନୀ ହେଉ କିମ୍ବା ଗରିବ। ଏହାଦ୍ୱାରା ସମସ୍ତଙ୍କ ମଧ୍ୟରେ ଏକତା ବଢ଼ିଥାଏ। ହିନ୍ଦୁ ଧର୍ମ ଅନୁସାରେ ଏହା ମାନ୍ୟତା ଅଛି ଯେ ଏହି ଦିନ ଭଗବାନ ରାମ ଲଙ୍କାର ରାଜା ରାବଣକୁ ବଧ କରିଥିଲେ। କେବଳ ଯେ ରାମ ଲଙ୍କାର ରାଜା ରାବଣକୁ ବଧ କରିଥିଲେ ତାହା ନୁହେଁ, ଆହୁରି ମଧ୍ୟ ଅହଙ୍କାର ରୂପୀ ରାକ୍ଷସକୁ ନାଶ କରି ଦୁନିଆକୁ ଏହି ସନ୍ଦେଶ ଦେଇଥିଲେ ଯେ ସବୁବେଳେ ଭଲ ଏବଂ ସତ୍ୟର ଜୟ ହୁଏ। ଆଉ ମା ଦୁର୍ଗା